ମୋ ମୁଦିଟା ମତେ ଫେରେଇ ଦିଅନ୍ତୁ। ତମେ ତାହେଲେ ମୁଦି ମାଗିବାକୁ ଆସୁଛ? ସେ ମୁଦି ମୁଁ ଜିତିଛି, ସେଇଟା ମୁଁ ଫେରେଇବିନି। ଯଦି ମୁଁ କୁହେ ସେ ମୁଦିରେ ମୋର ଜୀବନ ଅଛି, ତଥାପି ଆପଣ ସେ ମୁଦିକୁ ମତେ ଫେରେଇବେନି? ସେଇ ମୁଦି ବିକ୍ରି କରିଦେଇଛି। ହେ ଭଗବାନ, ଏବେ କ'ଣ ହବ? ତମ ଜୀବନଟା ତ ମୋ ହାତରୁ ଆଉ କାହା ହାତକୁ ପଳେଇନି। त्रिलोचनी गौरी आज सन्ध्या 7:00।